हाय हेलो फ्रेंड्स, नमस्कार। जय जगन्नाथ। प्रभु जगन्नाथ बाहर एति प्रार्थना करुच्ची, विनती करुच्ची, आपण मान बहुत भल रखु, कहीं आपण मैंने भल रही आम मान बहुत सारा भल पाइबा देवे। तो लीजा पंकज लाइव चैनल आज एक सुंदर ब्लॉग नहीं आसचु, तो चलतु से सुंदर ब्लॉग टी आज स्टार्ट करवा। तो चलतु लीजा सेपटे कौन कर सका सका देखा। लीजा आम रुटी कर रुटी कर चीनी परटा रुटी बेले की चीनी दे दे की एटा परटा है ला जेबा खाए। ये तम स्टाइल ला ना कौन आउडा आलू दे देना ना आलू परटा है जी। रेडी सहज है एटा सहज है। तो ले जावे रुटी खाइबे ना चीनी परटा खाइबे। तो आसतु देखा रिजा का हाथ तैयारी चीनी परटा केमी प्रस्तुत हो पर कौन कर तेल दे देना तो हो कौन कर छतुआ खाली छतुआ आ कौन अच्छे चूड़ा बिस्कुट गहम चीनी लुण सब ग्राइंडिंग लेकिन ये खाएगा यार छोटे सा खाया चल और छोटे सा देखिए चलन तो से छोटा सा टिके देखिवा। छोटा सा टिके चुड़ा होंडा बहुत है छोटा सा। हाँ बो खाइले छतुआ बापा खाइबे पखाळ मु खाइबे पखाळ आ तमे खाइबो चीनी परटा। चल आमर खाइबा चल बढ़िया। तो चिकन पाई मसला रेडी है चिकन रेडी है जे लीजा आमर आलू नहीं के आसी होला तो अबे देखिबा चिकन पाई सब मसला रेडी है लाने। बापा सहित टे पानी ने सब मसला रेडी होगा तादर आलू भी सीझी गलानी अदा सीझी गला आमर जन आसी जगेरा चिकन कसा खाया पाई कहीं तुम दि हाँ मुझे खाइम से आगे मुझे खाइम बापा हाथ या चिकेन से दिन तुम कर आज तुम खाइब देखा केमी हाँ चिकेन कसा है आसे रोटी करिए नि ओरिया केता बा बापा आसले रे आ सब आसले ओरिया गरम गरम खाइए हां बहु कोन जे आले न पता हूं ना आके बस 8:30 ता 9:00 ता कते टाइम कोन करछ रोटी बेलिबे रोटी बेलियो एबे अट्टा गोला कलन लीजा। आज लीजा ऑडियंस मान को देखे रोटी से केते गोल बेली पार रुटी ना बोली गौ कौन सत कथा लीजा आमर एत मान भाग माप जानी जे
ମାନେ ଗୋଟେ ବି ରୁଟି ନଷ୍ଟ ହେବାକୁ ଦିଅନ୍ତିନି, ପୁରା ରାଇଟ୍ରେ ସେ କରିଦିଅନ୍ତି। ହଉ ଏବେ ରୁଟି ବେଲିବା ଷ୍ଟାର୍ଟ କର, ଆମ ଅଡ଼ିଏନ୍ସ ମାନେ ଦେଖିବେ କେତେ ଗୋଲ ରୁଟି ତମେ ବେଲିପାର। କେତେ ସୁନ୍ଦର ଆମ ରୁଟି ବେଲିଲା ଆମର ରିଜା, ସବୁ ଶିଖିଯାଉ। ଆଉ ତ ରୁଟି ବେଲାଟା କୋଉଠି ଶିଖିଲ? ଆଉ ବୋଉ କିଛି କହିନାହାନ୍ତି ମାନେ ମୋ ଶାଶୁ ମା? ରୁଟି ସେକା କୋଉଠି ଶିଖିଲ? ଆଗରୁ ତ ତମେ ରୁଟି ସବୁ ପୁଡି ପକଉଥିଲ। ଚିକେନ ରେଡି ହେଇଗଲା, ଆସନ୍ ଦେଖିବା ଚିକେନ ଆମ ରେଡି ହେଇଗଲାଣି। ଲାଷ୍ଟ ଟାଇମ୍ ରେ କଣ ପଡିଲା? ଲାଷ୍ଟ ଟାଇମ୍ ରେ ଗରମ ମସଲା ପଡିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫାଇନାଲି ଆମର ଚିକେନ ହେଇଗଲା। ତମର ଏତେ କାଇଁ ଲେଟ୍ ହଉଛି? ବାପା ମାଆ ଚିକେନ ସରିଗଲାଣି, ତମକୁ କିଏ ସାହାଯ୍ୟ କରନ୍ତି? ଲିଜା ରୁଟି ସେକୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ। ବାହ, ତମକୁ ଏଥର କାଳୀ ପୂଜା ହେନେ ନେଇ ବସେଇଦେମି ତମକୁ, କାଳୀ ପୂଜାରେ ତମକୁ ସେ ଷ୍ଟେସନ ପାଖରେ ଦୋକାନ କରି ବସେଇଦେମି, ତମେ ଏସବୁ ବେପାର କରିବ। ଚିକେନ ତ ରେଡ଼ି ହେଇଗଲା, ରୁଟି ବି ହେଇଗଲା, ତ ଏବେ ବାପା ଆଉ ତାଙ୍କ ସାଙ୍ଗମାନେ ମିଶି ଖାଇବା ଷ୍ଟାର୍ଟ କରିଦେଲେଣି। ତେବେ ଦେଖନ୍ତୁ ଲିଜା ଆମର ଚିକେନ କଷା ଖାଉଛନ୍ତି, ଏଇଟା ମୋ ଫେଭରେଟ ପିସ୍ ଡେଣା। ଚିକେନଟା କେମିତି ହେଇଛି? ବହୁତ ଟେଷ୍ଟି ହେଇଛି। କିଏ ରୋଷେଇ କରୁଛନ୍ତି ଜାଣିବ ତ ନା? ସବୁଦିନ ଭଳିଆ ଆଜି ବି ବାପା ବଢ଼ିଆ ରୋଷେଇ କରୁଛନ୍ତି, ତା'ର ମୋ କଷା ବହୁତ ବଢ଼ିଆ ହେଇଛି। ଏଇଟା ତମ ଶ୍ୱଶୁର କରିଛନ୍ତି, ତମ ଶ୍ୱଶୁରଙ୍କ ମେଥଡ଼ରେ ଏଇଟା ତିଆରି। ତମେ ସବୁ ଖାଇଦେବ ନା? ସବୁ ତ ଖାଇପାରିବିନି, ଯେତିକି ଖାଇଦେବା ବଢ଼ିଆ ହେଉଛି। ମୁଁ ଖାଇଦେବ ନା ସବୁ? ଏ ତ ବହୁତ କମ ଅଛି ତମ ପାଇଁ। ଆଉ ତମେ ତ ଗ୍ରାଇଣ୍ଡର କରିଦେବ, ଏଇଟା ମୋତେ ଜଣା। ଦେଖନ୍ତୁ କେତେ ଟେଷ୍ଟି ଚିକେନ, ବହୁତ ସୁନ୍ଦର ଭାବରେ ରୋଷେଇ ହେଇଛି। ତ ଫ୍ରେଣ୍ଡସ୍, ଆଜି ହେଲା ଭୂମି ଶୀତଳା, ଆମ ଓଡ଼ିଆମାନଙ୍କର ତ ଏଇଟା ପର୍ବ। ରଜ ସରିଲା ପରେ ଭୂମି ଶୀତଳା ପାଇଁ ପଡ଼ିବ, ତାପରେ ବାସି କାମ କରିବାକୁ ପଡ଼ିବ ଘରର, ନହେଲେ ବାସି କାମ କରିପାରିବ ନାହିଁ। ତ ବୋଉ ଏକୁ ସବୁ ରେଡ଼ି କରିଦେଉଛି, ତାପରେ ଆମ ଭାଣିଜୀ ଆସିବ ଭୂମି ଶୀତଳେଇବ। ଫାଇନାଲି ଆମେ ଭାଣିଜୀ ଏବେ ଆସିଗଲେ ଭୂମି ଶୀତଳେଇବା ପାଇଁ। ତ ଦେଖନ୍ତୁ ଏହା ଉପରେ ଗୋଟେ କପଡ଼ା ପଡ଼େ, ବଟ୍ ଆମର ସେଇଟା ନାହିଁ, ତ ଏମିତି କାମ ଚଳେଇବା କଥା। ଝିଅ ଜାଣିଛି ଆଉ, ହଁ ସେଇପଟା ଠା ଭାଣିଜୀ ଆମର ଛୋଟ ପିଲା କିଛି ଜାଣିପାରୁ ନାହିଁ, ସେଥିପାଇଁ ବହୁତ ସବୁ କହିଦେଉଛି।
ଝିଅ ପୂଜା ସରିଗଲା, ଏ କ'ଣ କରିବୁ, କ'ଣ କରିବୁ ଏବେ? ଦେଖିଲୁ ତ ଭୂମି ଶୀତଳ ହେଲୁ, ତାପରେ ତ ମାଇଁ କାମ କଲା, ବୁଝିଲା? ନହେଲେ କରିବା ଥା ପୁଣି ଶୋଇ ତ କ'ଣ ଆସିଲୁନି ନବ ଝିଅ, ଏ ଅନା ବି ପୁଣି ଶୋଇବା ପାଇଁ ଆସିଲାଣି। ତ ମାଇଁ ଏଠି କାମ କରୁଛି, ସେପଟେ ତ ଆଈ କାମ କରୁଛି, ଦେଖିବା। ଏପଟେ ବୋଉ ଦାଣ୍ଡ ଖରକୁଛନ୍ତି, ବାପା ଏପଟେ ଫୁଲ ତୋଳୁଛନ୍ତି। ତ ଦେଖନ୍ତୁ ଆମ ଭାଣିଜୀ କେମିତି ଭୂମି ଶୀତଳିକି ଆସି ପୁଣି ଶୋଇ ପଡ଼ିଲେ। ଆସାଣି ଆ ଉଠିଆ ଉଠିଆ ଉଠିବନି ଝିଅ, ଆ ଉଠିଆ ନିଦ ଲାଗୁଛି। ତ ବୋଉ ଏବେ ରେଡ଼ି ହେଇସାରିଲାଣି ମାର୍କେଟ ଯିବେ ବୋଲି, ଏବେ ମୁଁ ନେଇକି ଯିବି, ମାର୍କେଟରେ ଛାଡ଼ିକି ପଳେଇ ଆସିବି। ଯିବା ବୋଉ ଏବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ଶେଷ କରୁଛି।